ଗତକାଲି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି, ଏହାରି ଭିତରେ ଓଡ଼ିଶା ଟପର କିଏ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥିଲା, କିନ୍ତୁ ଏ ବର୍ଷ ଗଞ୍ଜାମର ଝିଅ ବାଜି ମାରି ନେଇଛନ୍ତି ଓଡ଼ିଶା ଟପର ଭାବରେ, ଯିଏକି ବର୍ଷା ଜେନା ଅଛନ୍ତି। ସେ 571 ମାର୍କ ରଖିଛନ୍ତି, ଓଡ଼ିଶା ଟପର ଭାବେ ତାଙ୍କୁ ପରିଗଣିତ କରାଯାଉଛି। ଏଥିପାଇଁ ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହାଏଷ୍ଟ କିଏ ମାର୍କ ରଖିଥିଲା, ଯଦିଓ ଦେଖିବା ବର୍ତ୍ତମାନ ସମୟରେ ଜ୍ଞାନ ବିକାଶ ବିଦ୍ୟାଳୟ କୁହାଯାଉଛି ଯେଉଁ ଗଞ୍ଜାମରେ ରହିଛି, ଆଉ ସେଇ ଜ୍ଞାନ ବିକାଶର ଛାତ୍ରୀ ଯିଏ ଅଛନ୍ତି ବର୍ଷା ଜେନା, ସେ ରଖିଛନ୍ତି 571। ଆଉ ଜଣେ ଝିଅ ମଧ୍ୟ ସେକେଣ୍ଡ ଟପର ଭାବରେ ସୁରଭି ପୃଷ୍ଟି ରଖିଛନ୍ତି 568। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର ସ୍କୁଲ କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ରହିଛୁ। ଆପଣ ଦେଖିପାରୁଥିବେ ଏ ଦୁଇ ଝିଅ ହେଉଛନ୍ତି, ଜଣେ ହେଉଛନ୍ତି ବର୍ଷା ଜେନା ଆଉ ଜଣେ ହେଉଛନ୍ତି ସୁରଭି ପୃଷ୍ଟି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ପରିବାର ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ସ୍କୁଲ କ୍ୟାମ୍ପସ୍ରେ ବର୍ତ୍ତମାନ ଆମେ ରହିଛୁ, ଆଲୋଚନା କରିବା କ'ଣ ରେଜଲ୍ଟ ଯେତେବେଳେ ଶୁଣିଲେ ଆଉ କିଛି ଆଶା ଥିଲା ନା ଭଲ ରେଜଲ୍ଟ? ନାଇଁ, ମୁଁ ଆଶା କରିଥିଲି 95%, ଆଉ ଆଶାନୁରୂପକ ସଫଳତା ମିଳିଛି, ପରିଶ୍ରମର ଫଳ ମିଳିଛି, ଆଉ ମୁଁ ବହୁତ ଖୁସି ଅଛି। କେମିତି କ'ଣ ପାଠପଢ଼ା ଶୈଳୀ କେମିତି ଥିଲା, ଷ୍ଟ୍ରଗଲ୍ କେମିତି ଥିଲା, କେତେ ଘଣ୍ଟା ପଢ଼ୁଥିଲ? ମୁଁ ବୋର୍ଡ଼ ପରୀକ୍ଷା 2-3 ମାସ ହେବ, ଦିନକୁ 15-16 ଘଣ୍ଟା ପଢ଼ୁଥିଲି, ଏବଂ ଆମର ଏଠି ସେଲ୍ଫ ଷ୍ଟଡି ସୁବିଧା ଅଛି। ଲାଷ୍ଟ ମାସରେ 12:00 ପର୍ଯ୍ୟନ୍ତ ହେଉଥିଲା, ପୁଣି 6:30 ଆମେ ଆସୁଥିଲୁ, ଆଉ ମେଟେରିଆଲ୍ ପୁରା ହାଇ କ୍ୱାଲିଟି, ଏବଂ ଟିଚର୍ସ ମ୍ୟାମ୍ ସମସ୍ତେ ବହୁତ ଭଲ ସପୋର୍ଟିଭ, ଏବଂ ଏନ୍ଭାୟରମେଣ୍ଟ ବି ବହୁତ ଭଲ ପଢ଼ାପଢ଼ି ପାଇଁ, ସବୁ ସପୋର୍ଟିଭ ଥିଲା। କ'ଣ ଯଦିଓ ଆପଣଙ୍କ ସମୟରେ କୋଭିଡ଼ ଚାଲିଥିଲା, 10th ଏକ୍ଜାମରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମାର୍କ ପାଇଥିଲେ ଆପଣମାନେ, ତାପରେ ଯୁକ୍ତ ଦୁଇରେ ଫଳାଫଳ ପାଇବା ଏବଂ ଏକ୍ଜାମ ଦେବା ଗୋଟେ ଚ୍ୟାଲେଞ୍ଜ ହୋଇଯାଇଥିବ, କାହିଁକିନା ବୋର୍ଡ଼ ଏକ୍ଜାମ ଯଦିଓ ସମ୍ମୁଖୀନ କରିନଥିଲ, ତ ବୋର୍ଡ଼ ଏକ୍ଜାମ ଦେବା ପରେ ପରେ ଯେତେବେଳେ ଆପଣ ମାର୍କିଂ ଆସିଥିଲେ, ଏତେ ମାର୍କ ଆସିବ ଏକ୍ସପେକ୍ଟେସନ୍ ଏତିକି ଥିଲା, ତ ଏହାରି ଭିତରେ ବର୍ତ୍ତମାନ ସମୟରେ ମାର୍କ ଯେତେବେଳେ ଶୁଣିଲେ ଯେ 571 ମାର୍କ ଆସିଛି, ସେତେବେଳେ କ'ଣ ସେମିତି? ହଁ, କୋଭିଡ଼ ଟାଇମ୍ରେ ଆମର 10th ପାସ୍ ହେଇଥିଲା, ତ ସମସ୍ତେ କହୁଥିଲେ କୋଭିଡ଼ ବେଚ୍, ଆଉ ବୋର୍ଡ଼ ପରୀକ୍ଷା ଦେଇନଥିଲୁ, ସେଥିପାଇଁ ଟିକିଏ ଡର ଲାଗୁଥିଲା, ବଟ୍ ଫାର୍ଷ୍ଟ ଓଡ଼ିଆ ଇଂଲିଶ ଏକ୍ଜାମ୍ ଦେଲା ପରେ ଆଉ ସେତେ ଡର ଲାଗୁନଥିଲା, ଆଉ କାଲି ତ ରିଜଲ୍ଟ ବାହାରିଲା, ବହୁତ ଖୁସି ଲାଗୁଛି। ଆପଣ ଜାଣିଥିବେ ଯେ ଚଳିତ ବର୍ଷ ରେଜଲ୍ଟ ପ୍ଲସ୍ ଟୁର ଯଦିଓ କମ୍ ରହିଛି 90% ଏବଭ୍, କିନ୍ତୁ ଏହାରି ଭିତରେ ଓଡ଼ିଶା ଟପର୍ ଆପଣ ଗଞ୍ଜାମର ଝିଅ, ନିଜକୁ କ'ଣ ଫିଲ୍ ହେଉଛି? ବହୁତ ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି, ଆଉ ଜ୍ଞାନବିକାଶରେ 12th ପଢ଼ିଥିବାରୁ ବହୁତ ଖୁସି ଲାଗୁଛି। ଆମର ମ୍ୟାନେଜମେଣ୍ଟ ଏକାଡେମିକ ଡାଇରେକ୍ଟର ସିଦ୍ଧାର୍ଥ ସାର୍, ଦୀପନ ସାର୍, ଚେୟାରମ୍ୟାନ୍ ସାର୍, ଡାଇରେକ୍ଟର ସାର୍, ଆଉ ମୋ ବାପା ମାଆଙ୍କର ବି ବହୁତ ସହଯୋଗ ଅଛି। ଏତିକି ମାର୍କ ରହିବ କିନ୍ତୁ ଓଡ଼ିଶା ଟପର ହେବେ ବୋଲି କେବେ ଆଶା ରଖିଥିଲେ? ନାଇଁ, ରେଙ୍କ ଆସିବ ବୋଲି ଭାବିଥିଲି, ପରସେଣ୍ଟେଜ୍ ମୋର ଫିକ୍ସ ଥିଲା, ବଟ୍ ରେଙ୍କ ଆସିବ ବୋଲି ମୁଁ ଭାବିନଥିଲି। ଯାହାଠୁ ଶୁଣିଲେ ଯେ ଓଡ଼ିଶା ଟପର ଭାବରେ ବୋଲେ, ସେତେବେଳେ କ'ଣ ଥିଲା? ଖୁସି ଲାଗୁଥିଲା, ଖୁସି ଲାଗୁଥିଲା। ଗାଁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ଗୋଟେ ଶୁଭେଚ୍ଛା ଆସୁଥିବ? ହଁ, ଆସୁଛି। ଏବେ ମାନେ ହଷ୍ଟେଲ ରହୁଛି ତ, ଏବେ ଏତେ ଜାଣିନଥିଲି, ଏବେ ସମସ୍ତଙ୍କୁ ଶୁଣି ଖୁସି ଲାଗୁଛି। କ'ଣ ଲକ୍ଷ୍ୟ ରହିଛି ଆଗକୁ? ନିଟ୍ ମେଡିକାଲ କୋଚିଂ ନେଉଛି। ଡାକ୍ତର ହେବେ? ହଁ। କ'ଣ କହିବେ, ଗୋଟିଏ ପଟେ ପରିବାରର ସପୋର୍ଟ, ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଷ୍ଠାନର ସପୋର୍ଟ, ସାଙ୍ଗସାଥିମାନଙ୍କର ସପୋର୍ଟ, କେମିତି ସବୁ ମିଳୁଥିଲା? ନାଇଁ, ସବୁ ପଜିଟିଭ୍ ଆଟମସ୍ଫିୟର ଥିଲା, ଟିଚର୍ମାନେ ମ୍ୟାମ୍ ସାର୍ ବହୁତ ସପୋର୍ଟିଭ୍, ଏବଂ ବାପା ମାଆଙ୍କର ସପୋର୍ଟ ବି ବହୁତ ଥିଲା, ସାଙ୍ଗମାନେ ବି ବହୁତ ଭଲ ଥିଲେ, ସବୁ ଡିଫିକଲ୍ଟ ଟାଇମ୍ରେ ସେମାନେ ସବୁ ସାହାଯ୍ୟ କରିଛନ୍ତି, ଏବଂ ପାଠ ପଢ଼ାପଢ଼ି ଆଟମସ୍ଫିୟର ଜ୍ଞାନ ବିକାଶରେ ବହୁତ ଭଲ ହେଉଛି। ଆମେ ସୁରଭି ପୃଷ୍ଟି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ଓଡ଼ିଶାର ସେକେଣ୍ଡ ଟପର୍, କ'ଣ ଆଶା ରଖିଥିଲ? ଆଶା ତ ରଖିଥିଲି 90 ଆସିବ ବୋଲି, କିନ୍ତୁ ଓଡ଼ିଶାରେ ସେକେଣ୍ଡ ଟପର୍ ହେବି ବୋଲି କେବେ ଭାବିନଥିଲି, ତଥାପି ଟିକେ ବି ଆଶା ଥିଲା, ହେଲେ ବି ମାନେ ଏମିତି ଭାବିନଥିଲି। ଯେତେବେଳେ ଶୁଣିଲ ଏଇ ରେଜଲ୍ଟ ଆସିଛି, କେତେ ଏକ୍ସପେକ୍ଟେସନ କରୁଥିଲ, କେତେ ଆସିଲା? ହଁ, ଭାବିଥିଲି ଏତିକି ମାର୍କ ଆସିବ, କିନ୍ତୁ ଓଡ଼ିଶାରେ ରେଙ୍କ ହେବ ବୋଲି ଭାବିନଥିଲି, ମାର୍କ ଏତିକି ଭଲ ଆସିଛି, ଖୁସି ଲାଗୁଛି। ଯେମିତି ମାର୍କ ଶୁଣିଲ, ପରସେଣ୍ଟେଜ୍ ହିସାବ କରିଥିବ, ସେ ଭିତରେ ଗୋଟେ ମନରେ ଖୁସି ଆସିଥିବ ଯେ ଯେତିକି ଏକ୍ସପେକ୍ଟେସନ କରିଥିଲି ସେତିକି ଆସିଲା? ହଁ, ତ ଖୁସି ଲାଗିଲା ଯେତେବେଳେ କାଲକୁଲେଟ୍ କରିଥିଲି। ଚଳିତ ବର୍ଷ ଯଦି ରେଜଲ୍ଟ ଦେଖିବା ଆମେ, ପ୍ଲସ୍ ଟୁର ବିଶେଷ କରିକି 90 ବହୁତ କମ୍ ଅଛନ୍ତି, କାହିଁକିନା କୁହାଯାଉଛି କୋଭିଡ଼ ସମୟରେ ଆପଣମାନଙ୍କର ଏକ୍ଜାମ୍ ହୋଇଥିଲା, ବୋର୍ଡ଼ ଏକ୍ଜାମ୍ କେବେ ସମ୍ମୁଖୀନ କରିନଥିଲେ, ତ 568 ମାର୍କ ରଖିବା ପ୍ଲସ୍ ଟୁ ଯୁକ୍ତ ଦୁଇରେ ଗୋଟେ ଚ୍ୟାଲେଞ୍ଜ ନିହାତି ଭାବେ। କେମିତି କ'ଣ ସବୁ ସପୋର୍ଟ ମିଳୁଥିଲା?
हाँ आम कॉलेज रे सार माने चेयरमैन सार सिद्धार्थ सार अरुण सार दीपन सार आउ टीचर्स फैकल्टी टीम बहुत भल पाठ पढ़ापे एनवायरमेंट भी बहुत भल सांग माने भी सब सपोर्ट कर पढ़ुलु परिश्रम गोटे परिवेश वातावरण दरकार पाठ पढ़ापी से हाँ ये तो पूरा सब सबुज सबुज प्रकृति सहित आगा तो बढ़िया लगुला पढ़ापी कौन आग को लक्ष्य रखी डाक्टर हे बोली दुई जन जा झियो बाजी मार दे छ हां थैंक यू सांगो अच्छा दुई सांगो ओडिसा रा टॉपर हां तो बहुत खुशी लागो छी तांके स्टेट रैंक वानली बहुत खुशी भाभी दिल के बेमती गंजाम रो झियो दुई जन ओडिसा रे टॉपर हेबे नहीं भाभी नथिली केबे हां हेले भी परिश्रम करथिलु तो आस्था थिला अच्छा अपन सुनु थिले जे जेमती की दुई जन टॉपर करा में प्रतिक्रिया नउथिले आउ जन झंग प्रतिक्रिया तुम कैसे 90% एक्सपेक्टेशन कमी जाए तुम 92.16 देखु जो मेधावी छात्र मान अच्छा पेरेन्ट्स अच्छा प्रतिक्रिया ना कौन कह जो पिला मानकर रिजल्ट देखिबे आपण जॉइन करथिबे पाठ पढ़ाईथिबे कोविड सिचुएशन थिला 10th बेले कौन प्रतिक्रिया रखिबे जो सिचुएशन ने कि पिला माने पाठ पढ़थिले विशेष करी मु धन्यवाद देबी चेयरमैन सर सिद्धार्थ सर प्रकाश स्वयं सर और दीपन सर ता सहित अदर हेकुल सब समस्त को बहुत धन्यवाद देबी सेई सेमानकर कोऑपरेशन गाइडलाइन और ए जो पिला माने बहुत सफलता हासिल करछन्दे आशा कर नथिले जे आम ज्ञान विकास कॉलेज स्टेट रे एक नंबर रहबो डिस्ट्रिक्ट रे एक नंबर रहबो बहुत खुशी लागिला समस्त को धन्यवाद देबी विशेष कर दीपन सर जते बेले रिजल्ट आसिला झियर जते बेले रिजल्ट आसिला सेते बेले मन रे कोन गोटे फीलिंग मन रे टिके भाबुथिली जहा केते परसेंट आछि एमति खुशी लागिला टिके जाहु आउ टिके जानले ओडिसा टॉपर भाबे 10th रे तार आशा थी 95 रही कि कोविड परिस्थिति रे 80% रही गला दुख लगुला ताको बहुत दुख लगुला मत भी दुख लगुला तथा तो बाबा विषय में बुझेली जो टी तर प्लस टू पढ़ापढ़ी कै निश्चित भाव भल परसेंट हम जहाँ से तार परिश्रम टीचर मान कोऑपरेसन जो से परसेंट आउ जो पेरेन्ट्स अच्छा प्रतिक्रिया ना झीर ये जो फलाफल आप देखिले रिजल्ट देखिले या जदि कहुए चलित बर्ष रिजल्ट समस्ते गोटे द्वंद्वे थे कौन रिजल्ट हम कहीं बोर्ड एग्जाम जेहेतु से मैंने सम्मुखीन कर नार झी जो टॉपर हो शुणिले आपण प्रतिक्रिया केमती थी झी मुझे जो शुणिली झी मोर ओडिशा टॉपर होते बहुत खुशी हैली और मो मन मान भाविली कि ज्ञान विकास कॉलेज जो मु आशा करूली ज्ञान विकास कॉलेज द्वारा से लाभवान माने खुशी होती अचीवमेंट सहित गोटे पर निति भाव सपोर्ट थी आप जॉइन करेंगे झीर केमती को शैली पाठपढ़ा शैली केमती रोला झीर पाठपढ़ा से बेस पीसफुल सैलेन्स रेसी कहनी से आढ़ा पर तार बेस गुरुत्व खास कर ज्ञान विकास कॉलेज जो परेशा एक्चुअली पाठपढ़ापी माने कॉलेज हेपाई मत जगह भल सब प्रकार फैसिलिटी अच्छी जो स्टाफ अच्छा मैनेजमेंट अच्छा आउ से मत सब भल जब रिजल्ट बाहर मेट्रिक रिजल्ट बाहर से अरुण सार आम घर जाइए कही आम बाधा करते कि आम जमी आठ भल मार्क आनी देखू 93 आसला मेट्रिक्रे आ कही कथा मोर मन पड़ी आउ जत आसिल मध्य आमे बेसी स्टाफ मिसि नथलो दीपंकर सर आ अरुण सर दिले मिसि दिलु परिवार संपर्कय एवं गाम लोक मानु हंतु अंचल लोक मानु हंतु ओडिसा टॉपर किछ कम कथा नुआ आपन को मध्य शुभेच्छा जणाउ छी आज्ञा बहुत शुभेच्छा आसु आज्ञा आ सुनी बहुत खुशी लागु छी आ आमे खुशी कि ज्ञान विकास कॉलेज रे जॉइन करया जको हमर ए अचीवमेंट पाइछि बेले मु खुशी अनुभव करुछे अनुष्ठान मुख्य जी अच्छा चेयरमैन अच्छा प्रतिक्रिया ना स्वागत करुच्छे कंग्राचुलेसन जनावि प्रथमतः ओडिशा टॉपर दुई दुई जन छात्री विशेष करी छात्री माने रिजल्ट जमी बाजी मार टॉपर से बाजी मार्च आ भितर गंजाम रूमिका बहुत आसूसी
କ'ଣ କହିବେ ଜ୍ଞାନ ବିକାଶ? ଆକ୍ଚୁଆଲି ମୋର ତ କହିବା ଭାଷା ନାହିଁ, ଯେତେବେଳେ ସ୍କୁଲ ତିଆରି ହୋଇଥିଲା ସେହି ସମୟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଓଡ଼ିଶାର ଗୋଟେ ବେଷ୍ଟ ସ୍କୁଲ ଏଇଟା କରିପାରିବୁ, ଯେମିତି ଆମର ଅନ୍ୟ ସ୍କୁଲମାନେ ଆଜି ଓଡ଼ିଶାରେ ବା ଗଞ୍ଜାମରେ ଖ୍ୟାତି ଅର୍ଜନ କରିଛନ୍ତି ତାଠୁ ନିଶ୍ଚିତ ଆମେ ଭଲ କରିପାରିବୁ। ଏଇଟା ଯେତେବେଳେ ଆମ ସ୍କୁଲ ଷ୍ଟାର୍ଟିଂ ହୋଇଥିଲା ସେହି ସମୟରେ ମୋର ଇଣ୍ଟରନାଲ ଚ୍ୟାଲେଞ୍ଜ ଥିଲା। ଠିକ୍ 10 ବର୍ଷ ପରେ ଆମ ପିଲା ସେଇଟା କରିକି ଦେଖାଇ ପାରିଲେ, ଡ୍ୟୁ ଟୁ ମୋର ଆପଣଙ୍କର ବହୁତ ଭଲ ଷ୍ଟାଫ୍, ଆଉ ଷ୍ଟାଫ୍ମାନଙ୍କର 100% କୋପରେସନ୍ ରହୁଛି। ଯେହେତୁ ଏଇଟା ରେସିଡ଼େଣ୍ଟାଲ ସ୍କୁଲ, ଏଇଟା ମୋର ପ୍ରତ୍ୟେକ ପିଅନ୍ଠୁ ନେଇକରି ୱାର୍ଡ଼ନ୍ଠୁ ନେଇକରି ଆପଣଙ୍କର ନାଇଟ୍ ୱାଚର୍ଠୁ ନେଇକରି ଡ୍ରାଇଭର ହେଲ୍ପର 24 ଆୱାର୍ସ ପିଲାଙ୍କୁ ଯେତେବେଳେ ଯାହା ଅସୁବିଧା ହେଲା, ଯେହେତୁ ବହୁତ ଗ୍ରାମାଞ୍ଚଳରୁ ଏଠି ପିଲା ଆସିକି ପଢ଼ୁଛନ୍ତି, ସେମାନଙ୍କର ବାପା ମାଆଙ୍କର ସେ କ୍ୟାରିୟର କାଉନ୍ସିଲିଂ ଉପରେ ବି ଧାରଣା ନଥିବ, ଆମେ ପିଲାଙ୍କୁ ଓଭରଅଲ୍ ଯେ କ୍ୟାରିୟର କାଉନ୍ସିଲିଂ କେମିତି ହୋଇପାରିବ, ଆଉ ପିଲାମାନେ ପ୍ଲସ୍ ଟୁ ସାଇନ୍ସ ପଢ଼ିସାରିଲା ପରେ କ'ଣ ବେଷ୍ଟ କରିପାରିବେ ସେଇଟା ଆମେ ଦେବୁ। ଯାହା ହେଉଛି ହଉ, ଯେ ପ୍ରତ୍ୟେକ ଆମର ଯେଉଁ ପ୍ୟାରେଣ୍ଟସ୍ ଆଉ ଆମର ଷ୍ଟୁଡ଼େଣ୍ଟସ୍ ପ୍ରତ୍ୟେକ ନୀତି ନିୟମକୁ ମାନି ଆମେ ଯେଉଁ ଆଜି ସଫଳତା ପାଇଛୁ, କେବଳ ଟିଚର୍ସମାନଙ୍କର ଅକ୍ଲାନ୍ତ ପରିଶ୍ରମ ଆଉ ମୋର ଷ୍ଟାଫ୍ମାନଙ୍କର ଏ ପିଲାମାନଙ୍କର ଆଗ୍ରହ, ପିଲାଙ୍କୁ ସେତିକି ଆମେ କୋପରେସନ୍ କରିଥିଲୁ ଯେ ତୁମେ ଆଗ୍ରହରେ ପଢ଼, ତୁମର ଯାହା ଯେତେବେଳେ ଦରକାର, ଇଭେନ୍ ରାତି 11ଟା 12ଟା ପର୍ଯ୍ୟନ୍ତ ଝିଅମାନେ ପୁଅମାନେ କହିବେ ଆମେ ପଢ଼ିବୁ, ଆମର ଟିଚର୍ସମାନେ ଆମର ୱାର୍ଡ଼ନ୍ମାନେ କୋଡ଼ିନେସନ୍ ମିଳୁଥିଲା। କେତେ ଖୁସି, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆଶା ବି ରଖିଥିଲୁ ଯେ ଓଡ଼ିଶାରେ ଆମେ ରେଙ୍କ ପାଇବୁ, କାହିଁକି ଆମର ପିଲାମାନେ ଟପର ଆଶା ନାହିଁ ସାର। ଆକ୍ଚୁଆଲି ଆମେ ଆଶା କରିଥିଲୁ ଯେ 95 ଏଭବ ଆମର 3ଟି ପିଲା ଆଣିବେ, ତ ସେ ପାଖାପାଖି ପିଲା ତାଠୁ ବି ଅଧିକା ରଖିଲେ, ଆଶା କରିଥିଲୁ ଭଲ ରେଜଲ୍ଟ ବି ଫଳ ମିଳିଲା ଭଲ, କିନ୍ତୁ ଆମେ ଏମିତି ଭାବିନଥିଲୁ ଯେ ଓଡ଼ିଶାରେ ଆମେ ଏକ ରହୁ, କିନ୍ତୁ ଓଡ଼ିଶାରେ ଟପ୍ 10 ଭିତରେ ରେଜଲ୍ଟ ଆସିବ ବୋଲି ଆମର ଆଶା ଥିଲା। ଆମର ପିଲାମାନେ ଆମକୁ କୋପରେସନ୍ କରିଛନ୍ତି, ଆମ କଥା ଶୁଣିଛନ୍ତି, ଆମେ ଯେତିକି ଗାଇଡ଼ଲାଇନ୍ସ ତାଙ୍କୁ ଦେଇଛୁ ସେ ଗାଇଡ଼ଲାଇନ୍ସ ସହିତ ସେ ଆଗକୁ ବଢ଼ିଛନ୍ତି। ଆଉ ଟିଚର୍ସମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏ ରେଜଲ୍ଟ ପାଇଁ, ମୋର ଯେତିକି ଟିଚର୍ ଅଛନ୍ତି ଏଠି ସେମାନେ ରାତିଦିନ ଅକ୍ଲାନ୍ତ ପରିଶ୍ରମ କରିଥିବା ହେତୁ ୱାର୍ଡ଼େନ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ବି ମୁଁ ଧନ୍ୟବାଦ ଦେଉଛି। କ'ଣ କହିବେ? ଏକ୍ସେପ୍ସନାଲି ବେଷ୍ଟ ରେଜଲ୍ଟ ହୋଇଛି, ଆଉ ଭାଇ ଅଲରେଡ଼ି କହିଲେଣି, ସେ ନୂଆ ଜିନିଷ କହିବାକୁ କିଛି ନାହିଁ, ପିଲାମାନଙ୍କୁ ଅଲ୍ ଦି ବେଷ୍ଟ ୱିଶ୍ କରୁଛି ତାଙ୍କ ବେଷ୍ଟ କ୍ୟାରିୟର ପାଇଁ। ଆଣ୍ଡ ଯେଉଁଟା ପାଇଁ 2 ବର୍ଷ ପିଲା ବି ଲାଗିଥିଲେ, ଆମେ ବି ଲାଗିଥିଲେ, କୋଭିଡ଼ ବ୍ୟାଚ୍ କହିକି ସମସ୍ତେ କ୍ରିଟିସାଇଜ୍ କରୁଥିଲେ 2021 ବ୍ୟାଚ୍, ତାଙ୍କୁ ଗୋଟେ ପରୀକ୍ଷା ଦେଇକରି ନିଜର ପୋଟେନ୍ସିଆଲ୍ ଦେଖାଇବାର ଥିଲା, ଆଣ୍ଡ ସେମାନେ ସେଇଟା ଦେଖାଇ ପାରୁଛନ୍ତି। ନିହାତି ଭାବେ, ଯେମିତିକି ଅନୁଷ୍ଠାନ ପକ୍ଷରୁ ହଉ କିମ୍ବା ଛାତ୍ରଛାତ୍ରୀଙ୍କ ପକ୍ଷରୁ ହଉ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ଓଡ଼ିଶାର ଟପର 2 ଜଣ ଛାତ୍ରୀ ଆଉ ବିଶେଷ କରିକି ଗଞ୍ଜାମର ଝିଅ, ଯେମିତିକି ଜ୍ଞାନ ବିକାଶ ବିଦ୍ୟାଳୟର ଛାତ୍ରୀ 2 ଜଣ ସେମାନେ ଓଡ଼ିଶା ଟପରରେ ନାଁ ଲଗାଇଛନ୍ତି ଏବଂ ପରିଗଣିତ ମଧ୍ୟ ହୋଇଛନ୍ତି, ଯାହାକୁ ନେଇକି ଶୁଭେଚ୍ଛାର ସୁଅ ଛୁଟୁଛି। କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।